ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 5/7/2025। ମଧୁର ସନ୍ତାନମାନେ, ବାବା ତୁମମାନଙ୍କୁ ସୁନ୍ଦର ଦେବୀ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ସୁନ୍ଦରତାର ଆଧାର ହେଉଛି ପବିତ୍ରତା। ପ୍ରଶ୍ନ, ଆତ୍ମିକ ଶମା ଅର୍ଥାତ୍ ଦୀପଶିଖା ଉପରେ ଯେଉଁ ପତଙ୍ଗମାନେ ଝାସ ଦିଅନ୍ତି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର, ପରମାତ୍ମା ରୂପୀ ଦୀପଶିଖା ଉପରେ ଝାସ ଦେଉଥିବା ଆତ୍ମାରୂପୀ ପତଙ୍ଗମାନଙ୍କର ଲକ୍ଷଣ ହେଲା ଶମା। ଯିଏ ଅଟନ୍ତି, ଯେପରି ଅଟନ୍ତି, ତାଙ୍କୁ ଯଥାର୍ଥ ରୂପରେ ଜାଣିଥାନ୍ତି ଏବଂ ମନେ ପକାଇଥାନ୍ତି। 2 ନମ୍ବର, ଝାସ ଦେବା ଅର୍ଥାତ୍ ବାବାଙ୍କ ସମାନ ହେବା। 3 ନମ୍ବର, ଝାସ ଦେବା ଅର୍ଥାତ୍ ବାବାଙ୍କ ଠାରୁ ମଧ୍ୟ ଉଚ୍ଚ ରାଜତ୍ୱର ଅଧିକାରୀ ହୋଇଯିବା। ଧାରଣା ପାଇଁ ମୁଖ୍ୟ ସାରାଂଶ, ଏହି ଅନ୍ତିମ ଜନ୍ମର ପୁରୁଷାର୍ଥୀ ଶରୀର ବହୁତ ମୂଲ୍ୟବାନ ଅଟେ। ଏହା ମାଧ୍ୟମରେ ଭବିଷ୍ୟତ ପାଇଁ ବହୁତ ରୋଜଗାର କରିବାକୁ ହେବ। ବେହଦର ବାବାଙ୍କ ସାଥିରେ ଖାଇବା ପିଇବା ସହିତ ସର୍ବସମ୍ବନ୍ଧର ଅନୁଭୂତି କରିବାକୁ ହେବ। 2 ନମ୍ବର, ଏପରି କୌଣସି କର୍ମ କରିବାର ନାହିଁ, ଯାହାଦ୍ୱାରା ବ୍ରାହ୍ମଣ ପରିବାରର ବା ବାବାଙ୍କର ଇଜ୍ଜତ ଚାଲିଯିବ। ଆତ୍ମାଭିମାନୀ ହୋଇ ପୁରା ପବିତ୍ର ହେବାକୁ ପଡ଼ିବ। ଯୋଗବଳ ଆଧାରରେ ପୁରୁଣା ଖାଦ ସବୁ ବାହାର କରିଦେବାକୁ ହେବ। ବରଦାନ, ଶୁଣିବା ସହିତ ସ୍ୱରୂପ ହୋଇ ମନୋରଞ୍ଜନ ଦ୍ୱାରା ସଦା ଶକ୍ତିଶାଳୀ ଆତ୍ମା ହୁଅ। ପ୍ରତିଦିନ ମନ ଭିତରେ ନିଜ ପ୍ରତି ହେଉ ବା ଅନ୍ୟମାନଙ୍କ ପ୍ରତି ହେଉ, ଉମଙ୍ଗ ଉତ୍ସାହ ଦ୍ୱାରା ସଂକଳ୍ପ ଉତ୍ପନ୍ନ କର। ନିଜେ ମଧ୍ୟ ସେହି ସଂକଳ୍ପର ସ୍ୱରୂପ ହୋଇଯାଅ ଏବଂ ଅନ୍ୟମାନଙ୍କର ସେବାରେ ମଧ୍ୟ ଲଗାଅ। ତେବେ ନିଜର ଜୀବନ ମଧ୍ୟ ସଦାକାଳ ପାଇଁ ଉତ୍ସାହପୂର୍ଣ୍ଣ ହୋଇଯିବ ଏବଂ ତୁମେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉତ୍ସାହଦାତା ହୋଇଯିବ। ଯେପରି ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁ କରିଥାନ୍ତି, ସେପରି ତୁମେମାନେ ମଧ୍ୟ ପ୍ରତିଦିନ ନିଜର ମନ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରସ୍ତୁତ କର। ଯାହା ଶୁଣୁଛ, ତାର ସ୍ୱରୂପ ହୋଇଯାଅ। ତାହା ଦ୍ୱାରା ଶକ୍ତିଶାଳୀ ଆତ୍ମା ହୋଇଯିବ। ସ୍ଲୋଗାନ, ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପୂର୍ବରୁ ନିଜକୁ ପରିବର୍ତ୍ତନ କରିଦିଅ, ଏହା ହିଁ ବୁଦ୍ଧିମାନୀ ଅଟେ। ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ଶୁଭ ଏବଂ ଶ୍ରେଷ୍ଠ ସଂକଳ୍ପର ଶକ୍ତି ହିଁ ସବୁଠାରୁ ତୀବ୍ର ଗତିର ସେବାର ସାଧନ ଅଟେ। ଯେପରି ବ୍ରହ୍ମା ବାବା ଶ୍ରେଷ୍ଠ ସଂକଳ୍ପର ବିଧି ଦ୍ୱାରା ସେବାର ବୃଦ୍ଧି କରିବାରେ ସଦା ସହଯୋଗୀ ଅଟନ୍ତି। ଯଦି ବିଧି ତୀବ୍ର ଗତିଶୀଳ ହେବ, ତେବେ ବୃଦ୍ଧି ମଧ୍ୟ ତୀବ୍ର ଗତିରେ ହେବ। ସେଥିପାଇଁ ତୁମେ ପିଲାମାନେ ମଧ୍ୟ ଶ୍ରେଷ୍ଠ ଏବଂ ଶୁଭ ସଂକଳ୍ପରେ ସମ୍ପନ୍ନ ହୁଅ। ଓମ୍ ଶାନ୍ତି।